ମୁଁ ତ ବଡ଼ ଦେଉଳର ପାରାରେ ନୀଳଚକ୍ର ମୋର ଆସରା ଖରା ବରଷ ଘର ଖଣ୍ଡେ ଚିକିଣିଆ ହେଇଛି। ଯାହା ବି ହେଲେ ମତେ ଏଠୁ କିଛି ମିଳିବ ଆଜି। ହଉ ଯିବା ଦେଖିବା କ'ଣ ହଉଛି। ବାବୁ, ଓ ବାବୁ, ଘରେ କେହି ଅଛ କି? ଉଫ୍, ପ୍ରଭୁ ନାରାୟଣ। ଓ ବାବୁ। କ'ଣ ହେଲା? କ'ଣ କହୁଛ? ବାବୁ ଭିକ ମୁଠେ ଦିଅ। ଖରା ଯୋଉ ଭଳିଆ ହଉଛି ତ ତମେ ଦେଖୁଛ। ଟିକେ ଜଲ୍ଦି ଦେଇଦିଅ, ମୁଁ ଘରକୁ ଯାଏ। ହଉ ଏଇଠି ଥ, ସାଙ୍ଗେ ସାଙ୍ଗେ ମୁଁ ନେଇକି ଆଉଛି। ଥ ଏଇଠି ଥ। ଏଇ ନିଅ। ହେଇ BPL ଚାଉଳ। ତମର କ'ଣ ବାସୁମତୀ ଚାଉଳ ନାହିଁ କି?